हेलो गाइस दिस इज विकी जय श्री जगन्नाथ वेलकम करछु आ गुटे ब्लॉग को आसिकी दिन दी परे हेलानी आमे ब्लॉग टा मैं एबे स्टार्ट करछु आमे गुटे मयूरभंज रो गुटे बढ़िया प्लेस को जाउछे वाटरफॉल आ पिकनिक करे पे बढ़िया स्पॉट को आमे मु आसिकी शेरगढ़ नीलगिरी मार्केट जिबा रास्ता रे वीडियो टा स्टार्ट करछि आउ आम सहित जोड़ी रुहंतु आ कोन कोन आमे केउ जगह को जाउछे किस करछि आपन सहित सब शेयर करबा ଆମେ ଏବେ ଆସିକି ନୀଳଗିରି ମାର୍କେଟ ଏବେ ପହଞ୍ଚିଗଲାନି ପୁରା ମାନେ ମାର୍କେଟ ସେପଟେ ରହିଗଲା ନୀଳଗିରି ମାର୍କେଟ ସିଆଡେ ରହିଗଲା ଆଉ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ଲାଇନ ର ଏବେ ଚାଲିଛେ ଆମେ ଆସିକି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଛକର ପହଞ୍ଚାଇଛେ ଏବେ ସାଇଡ ଟା ରହିଗଲା ପଞ୍ଚଲିଙ୍ଗେଶ୍ୱର ରୋଡ ଟା ଆଉ ଏପଟ ସାଇଡ ଟା ଯେଟା ରହିଗଲା ସେଟା ନୀଳଗିରି ମନ୍ଦିର କୁ ଯିବା ପାଇଁ ରୋଡ ଟା ଆଉ ଏଟା ତ କପ୍ତିବଦ ଯିବା ଲାଇନ ଟା ଆମେ କପ୍ତିବଦ ଲାଇନ ର ହିଁ ଏବେ ଯିବା ଏବେ ଆସି ପହଞ୍ଚାଇଛୁ ସଜନଗର ବୁଦ୍ଧାରଚଣ୍ଡୀ ମନ୍ଦିର ଯେଠି ପ୍ରସିଦ୍ଧ ଶିବା ଆଉ ସେଇଟା ହେଲା ମନ୍ଦିର ଟା ସେଇଠି ରହିଗଲା ଆଉ ଆମେ ତ ମନ୍ଦିର ଭିତରକୁ ଏବେ ଯାଇପାରିବାନି ଯେହେତୁ ଦିନ ଦିପହରଟା ହେଲାନି ମନ୍ଦିର ବନ୍ଦ ହେଇଯାଇଛି ଯାଇପାରିବାନି ଚାଲ ତ ଆମେ ଏକାଥରେ ସ୍ପୋର୍ଟ କୁ ଯିବା ପହଞ୍ଚାଇଛେ ମୟୂରଭଞ୍ଜର ସୌନ୍ଦର୍ଯ୍ୟ ଭିତରକୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଏଠି ପୁରା ଗଛ ପୁରା ଜଙ୍ଗଲ ପୁରା ଲମ୍ବେଇକି ପୁରା ପଡିଛି ଆପଣ ଭିଉ ଦେଖନ୍ତି କପ୍ତିବଦ ଲାଇନ କୁ ଏବେ ଯାଉଥିଲେ କପ୍ତିବଦ ଲାଇନ କୁ ଯିବା ରାସ୍ତାରେ ଆମେ ରିଟର୍ନ କରିକି ଆସିଲେ ଏଠି ମାଉସୀ ଏଠି ବିକ୍ରି କରୁଛନ୍ତି ମାଉସୀ କିସ କିସ ବିକ୍ରି କରୁଛ ଏଠି ଓ ମାଉସୀ କିସ କିସ ବିକ୍ରି କରୁଛ ଏଠି କିସ ଭାଗ ଦଉଛ ନା କେତେ ଟଙ୍କା ଭାଗ 10 ଟଙ୍କା ଆଉ ଇଏ ଏଇଠି ଜାମକୁଳି ବିଛଉଛ ଏଇଠି ବିକ୍ରି କରୁଛ ନା ଭିତରେ ଯାଇକି ଜଙ୍ଗଲ ବିଛେଇକି ଆଣୁଛ ହାଇ ରେ ଦିଅ ଦେଖା ଗୋଟେ ଇଏ କୁଳି ଏଇ କୁଳି ଦିଅ ନା ଖାଇବା ହଁ ଭାଇ କଲର କେମିତି ହେଇଛି ଖାଇକି ଟେଷ୍ଟ କରିବା ମାନେ ଟିକେ ଖଟା ମିଠା ଟାଇପ ର ଅଛି ବଢିଆ ଟେଷ୍ଟ ଅଛି ଦେଖିପାରୁଥିବ ଆପଣ ଯଦି ନୀଳଗିରି ମାର୍କେଟ ରୁ କପ୍ତିବଦା ରୋଡ ଯିବା ରାସ୍ତାରେ ମାଉସୀ ଦୋକାନ ଟା ଏଇଠି ମାନେ ଏଇଠି ବସୁଛନ୍ତି ମାଉସୀ ପଡିଯିବ ଏଇଠି ଦେଖିବ ବହୁତ ବଢିଆ ଟେଷ୍ଟ ଅଛି ମାନେ ସେମାନେ ଜଙ୍ଗଲ ଭିତରୁ ତୁଳିକି ଆଣୁଛନ୍ତି ଆଉ ଏଇଠି ବସି ବିକ୍ରି କରୁଛନ୍ତି ଆମେ ଛତ୍ରପୁର ମାର୍କେଟ ପାଖରେ ପହଞ୍ଚି ଯାଇଛେ ଗୋଟେ ଦୋକାନ ଆସିକି ଠିଆ ହେଇଛେ ଆଉ ଥଣ୍ଡା ମଣ୍ଡା ପିଇବା ଆଉ କୁରକୁରେ ମୁରକୁରେ ନବା ସେଠି ଖାଇବା ପାଇଁ ଆଉ ଦେଖିପାରୁଛ ଆମେ ପୁରା ଛତ୍ରପୁର ମାର୍କେଟ ଉପରେ ପୁରା ଏଟା ଠିଆ ହେଇଛେ ଛତ୍ରପୁର ମାର୍କେଟ ପାଖରେ ଏବେ ଠିଆ ହେଇଛେ ଆମେ ଚାଲୁଛେ କେତେ ସ୍ପଟ ଉପରକୁ ଯିବା ସେଠିକି ଆମେ ଏଠି ଥଣ୍ଡା ପିଇତେ ପିଇତେ ସେଠି ଗୋଟେ ଲାଇଭ ଆକ୍ସିଡେଣ୍ଟ ସେଠି ହେଇଗଲା ମାନେ ଏଠି ଭୁଲ କାର ବାଲାର ଅବଭିୟସଲି ଏଠି ଭୁଲ ଟା ନିହାତି କାର ବାଲାର କାରଣ ସେ କାର ବାଲା ଟା ସ୍ପିଡ ର ପୁରା ଥିଲା ଆଉ ଟେମ୍ପୋ ବାଲା ତା ପଛ ପଛେ ଚାଲୁଥିଲା କାର ବାଲା ସଡନଲି ବ୍ରେକ୍ ମାରିଲା ଟେମ୍ପୋ ବାଲା କୁଡିଛି ଏଠି ଟେମ୍ପୋ ବାଲାର କୌଣସି ପ୍ରକାର ଭୁଲ ନାହିଁ କିନ୍ତୁ ବି ସେଠି ଆର୍ଗୁମେଣ୍ଟ ଚାଲିଛି ଯେ ତୁ ହିଁ ମତେ କୁଟିବୁ ପଇସା ଦେ ଚାଲିଛି ତାଙ୍କର ଏବେ ଆମେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରକୁ ଆମେ ଯିବା ଏଇଠି ଲେଖା ହେଇଛି ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି ପୁରା ଏଉଠୁ ଆଉ କେତେ କିଲୋମିଟର ପାଖାପାଖି ପଡିବ ଆମେ ତା ଭିତରକୁ ଯିବା ପୁରା ରାସ୍ତା ଆପଣ ଦେଖିପାରୁଥିବେ ପୁରା ପୁରା ବହୁତ ଲମ୍ବା ରାସ୍ତା ଆମେ ଏବେ ତ ଆମେ ମୟୂରଭଞ୍ଜ ଭିତରକୁ ଆମେ ଏଣ୍ଟ୍ରି କଲେ ତ ଆଗକୁ ଯିବା ଆଉ ଦେଖିବା କଣ କଣ ପ୍ଲେସ କୁ ଯିବା ବେଳକୁ ସେ ରାସ୍ତାରେ କଣ ଦିପର ବି ହେଇଯାଇଥିଲା ଖାଇବା ପାଇଁ ଦିଟା ନବା ପାଇଁ ଆମେ ଆସି ଯାଇଥିଲେ ପହଞ୍ଚି ଯାଇଥିଲେ ବାଇପାସ ଢାବା ପାଖରୁ ଚିକେନ ନେଇଗଲେ ଆଉ ସେଠି ପହଞ୍ଚିକି ଯାଇ ଖାଇବା ପୁରା ଏବେ ଉଦୁଳା ମାର୍କେଟ ରେ ଅଛି ଏଠି ଲେଖା ହେଇଛି ଆମ ଲଭ ଉଦୁଳା ପୁରା ଉଦୁଳା ମାର୍କେଟ ଉପରେ ଏବେ ଠିଆ ହେଇଛେ ଆଉ ଯିବା ସେଠି ଦହିବରା ମହିବରା କିଛି ମାଉସୀ କରୁଛନ୍ତି ସେଠି ଖାଇବା ତାପରେ ଯିବା ଆମ ହିଡେନ ପ୍ଲେସ ଆଡକୁ ଯୋଉଠି ଆମେ ଯାଉଛେ ପ୍ରୋଗ୍ରାମ କରୁଛେ ସେଇ ପ୍ଲେସ ଆଡକୁ ଯିବା ମାର୍କେଟ ଛକ ଉପରେ ପୁରା ଅଛେ ପୁରା ଆମେ ସେଇପଟ ସାଇଡଟାରେ ଆଇଲେ ତାପରେ ଯିବା କେପଟକୁ ତାପରେ ଭାଇ ଏକା ଡିସିସନ କଲେ ଆମେ ଯିବା ଉଦୁଳା ମାର୍କେଟ ତ ଅଛି ଭାଇ ଆମର ସେଠି ଆମ ଲୋ ଉଦୁଳାକୁ ସେ ବହୁତ ବୋଧେ ଭଲ ପାଆନ୍ତି ତାଙ୍କ ଉଦୁଳାକୁ ସେ ଧୁଆ ଧୁଇ ପୁରା କରୁଛନ୍ତି ଆମେ ଖାଇ ଖୁଆକି ଦେଇକି ବାହାରିବା ତାପରେ ଆମେ ପୁରା ସେ ୱାଟରଫଲ ଯିବା ରାସ୍ତାର କି ମାନେ ଗୋଟେ ଜଗନ୍ନାଥ ମନ୍ଦିର ଟା ଦେଖିନି ମୁଁ ଭାଇ ଭିଉ ଦେଖନ୍ତୁ ଏଇଟା ରହିଗଲା ପୁରା ଜଗନ୍ନାଥ ମନ୍ଦିର ଆଉ ରଥ କଳାର ବି କାମ ବି ଚାଲିଛି ରଥ କଳାର ବି ସେଠି ଜଗନ୍ନାଥ ଠାକୁରଙ୍କର ପୁରା ରଥଙ୍କର କାମ ଚାଲିଛି ପୁରା ବଢିଆ ପ୍ଲେସ ପୁରା ଆମେ ଆସିକି ଏବେ ଠିଆ ହେଇଛୁ ପୁରା ଲୋକେସନ ଟା ଦେଖନ୍ତୁ ଲୋକେସନ ଟା ଏଇ ରହିଗଲା ଆଉ ଜଗନ୍ନାଥ ମନ୍ଦିର ଟା ଏଇଠି ରହିଗଲା ସେଠି ରଥ କାମ ବି ଜୋରସୋର ଚାଲିଛି ପୁରା ଏବେ ଆଉ ଏଉଠୁ ଆଉ ମାତ୍ର 5 କିଲୋମିଟର କି 6 କିଲୋମିଟର ପଡିବ ସେଠିକାର ଯାଇକି ଆମ ଭିଉ ଟା ଆପଣଙ୍କୁ ମୁଁ ଦେଖଉଛି ଏପଟ ସାଇଡ ଟା ରହିଗଲା ଆମର କେନାଲ ଟା ଆଉ ସେପଟ ସାଇଡ ଟା ରହିଗଲା ଆଉ ବିଲରେ ବି ସେଠି ଗୋଟେ ମଷ୍ଟ କାମ ହେଇଛି ଯେ ସେଠି ଟ୍ରାକ୍ଟର ମାଟି ବୋଇଲା ବେଳେ ସେଠି ମାନେ ଟ୍ରାକ୍ଟର ହିଁ ନଉଟି ପଡିଛି ସେଠି ଆଉ ଭିଉ ଦେଖନ୍ତୁ ଏପଟେ ସାଇଡ କେନାଲ ଚାଲିଛି ପୁରା ଲମ୍ବା ଦୂର ପର୍ଯ୍ୟନ୍ତ କେନାଲ ଚାଲିଛି ଏପଟ ସାଇଡ ପୁରା ବିଲ
ସିଆଡୁ ହେଲେ ଏପଟ ରାସ୍ତାଟା ପଡିଯିବ କାଳ ଡ୍ୟାମ। ଆଉ ଆମେ ଏଇପଟ ମାନେ ସିଧା ଯିବା ରାସ୍ତାରେ ଏଇପଟ ସାଇଡ ମାନେ ମାଟିଗୁଡି ରାସ୍ତାକୁ ଆମେ ଯିବା। ସେ ଡ୍ୟାମ ଟା ଏଇ ରାସ୍ତାରେ ହିଁ ପଡିବ। ଚାଲନ୍ତୁ ଯିବା ସେ ଭିତରକୁ। ଭାଇ ମାନେ ଏଟା କି ଡ୍ୟାମ? ବାବାରେ ଆମର ଭାଇ ମାନେ ଏପଟେ କହିଲେନି ମିନି ବାଲଡିଆ ଡ୍ୟାମ ବୋଲି ବି କହିଲେନି। ଆଉ ଚାଲନ୍ତୁ ତା ଭିତରକୁ ଯିବା, ଆପଣଙ୍କ ସହିତ ଭିଉ ସେୟାର କରିବା। ରାସ୍ତାଟା କିନ୍ତୁ ବହୁତ ଖରାପ ଅଛି, ମାନେ ଯିବା ରାସ୍ତାଟା କି ବହୁତ ଖରାପ ଅଛି। ଏପଟେ ଏତେ କିଛି ଡେଭଲପ ହେଇନାହିଁ। ଭାଇରାଲ କିନ୍ତୁ ପ୍ଲେସ କି ପ୍ଲେସ ଭାଇରାଲ ହେଇଯାଇଛି ସିନା, କିନ୍ତୁ ରାସ୍ତା ମାନେ ଏତେ ମଧ୍ୟ ଠିକ ଠାକ କିଛି ହେଇନାହିଁ। ଆଉ ଏପଟେ ବାହାଘର ବି ମଧ୍ୟ ବି ଚାଲିଛି। ଏପଟେ ପୁରା ପାହାଡ। ଏପଟେ ଯୋଉ ବକ୍ସ ଅଛି, ଏପଟେ ପୁରା ପାହାଡ ପାହାଡ ଭିଉଟା ରହିଗଲା। ରାସ୍ତାରେ ଆମେ ଚାଲିଛେ ତ ଭାଇ, ରାସ୍ତା କହିଲେ ହିଁ ନ ସରେ, ଏତେ ଖରାପ ରାସ୍ତା ଏପଟେ ସାଇଡ ହେଇଛି। ଆଉ ଏତେ ଭାଇରାଲ ହେଇଛି ସିନା ପ୍ଲେସ ଟାକୁ, କିନ୍ତୁ ଏତିକି ମୋ ସରକାରଙ୍କ ପାଖରେ ଏତିକି ନିବେଦନ ଅଛି, କିନ୍ତୁ ରାସ୍ତାରେ ଟିକେ ଭଲ କିନା କରନ୍ତୁ। ଡ୍ୟାମ କିନା ଏତେ ଭାଇରାଲ ହେଇଯାଇଛି, କିନ୍ତୁ ରାସ୍ତା ଏତେ କିଛି ଡେଭଲପ ହେଇନାହିଁ। ପୁରା ଚାରି ପଟରେ ପାହାଡ, ପୁରା ମାଟି ରାସ୍ତାରେ ଆମେ ଚାଲିଛେ। ମ୍ୟାକ୍ସିମମ୍ ଏଟା ଟାଇମ ବାଜିଲାନି 4:38 ପାଖାପାଖି ବାଜିଲାନି। ଆମେ ଘରୁ ବାହାରିଥିଲେ 12:53 ପାଖାପାଖି ଆମେ ଆସିକି ଏଠି ପହଞ୍ଚେ 4:38 ପାଖାପାଖି। ଭାଇ ପୁରା ବହୁତ ଘୋରା ରାସ୍ତା। ସମସ୍ତେ ଏଇଠି ଆମ ଭାଇ ମାନଙ୍କୁ ପଚାରିଲେ, ସମସ୍ତେ ଏଟା କହୁଛନ୍ତି ଯେ ଭାଇରାଲ ହେଇଥିବା ମିନି ବାଲଡିଆ ଡ୍ୟାମ। ସମସ୍ତେ ଏଠି କହୁଛନ୍ତି। ଆଉ ଭିଉ ଆପଣ ଚେକ୍ କରନ୍ତୁ, ପୁରା ଜଙ୍ଗଲ ଭିତର ଦେଇକି ପୁରା ରାସ୍ତାଟା ଅଛି। ପୁରା ପାଣି ପାଣି ଏପଟ ସାଇଡ ଆସୁଛୁ, ପୁରା କେଉଠୁ ଆସୁଛୁ ତ ଆମେ ଜାଣିନେ। ପୁରା ଏପଟ ସାଇଡ ପୁରା ଭାଇରାଲ। ସେଇପଟ ସେଇ ଏରିଆ ଜାଗାଟାରେ ଏଇଟାକୁ ସମସ୍ତେ କହୁଛନ୍ତି ଯେ ମିନି ବାଲଡିଆ ବୋଲି। ପାଣି ପାଣି ନାହିଁ। ପୁରା ଟୁରିଷ୍ଟ ମାନେ ବି ଆସିଛନ୍ତି ଅଧା ଅଧି। ଆମେ ଆସିକି ପହଞ୍ଚିଯାଇଛି ମିନି ବାଲଡିଆ, ଯେଟା ଭାଇରାଲ ହେଇଛି ଇନଷ୍ଟା, ୟୁଟ୍ୟୁବ, ଫେସବୁକ ରେ ଚାରିଆଡେ ଭାଇରାଲ ହେଇଛି ମିନି ବାଲଡିଆ। ଆପଣ ମାନେ ପ୍ଲେସ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ ଅଛି। ଏବେ ଟ୍ରାକ୍ଟର ମାକ୍ଟର ଧୁଆ ଧୁଇ ଚାଲିଛି, ସେପଟେ ଭାଇ ମାନଙ୍କ ରିଲ୍ସ ଚାଲିଛି। ଆମେ ସେଇପଟ ସାଇଡ ଟାକୁ ଯିବା, ମାନେ ସେଇପଟ ସାଇଡ ପାଣି ଟା ଫ୍ଲୋ କରିକି ସେଇପଟ ସାଇଡ ଟାକୁ ଯାଉଛୁ। ବଢିଆ ପ୍ଲେସ ଅଛି। ସମସ୍ତେ ରଙ୍ଗ ଆମର ସମସ୍ତେ କିନ୍ତୁ ଭଲ ଭଲ ଅଛି। ଜାଗାଟା ବି ବଢିଆ ଅଛି। ଆମେ ଗାଡି ମାଡି ସବୁ ସେ ଠିଆ କରିଦେଇକି, ମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେଇଛି। ଯିବା, ଜୋରସୋର ରିଲ୍ସ ଚାଲିଛି। ଆମେ ଯାଉଛୁ ଏପଟ ସାଇଡ ଦେଇକି ଚାଲିକି ଯିବା। ସେଇପଟ ସାଇଡ କୁ ଯିବା, ପାଣି ମାଣି ବି ଅଛି। ଆଉ ସେଠି ଶାନ୍ତ ମାହୋଲ ବି ପୁରା ଅଛି। ସେଇପଟ ସାଇଡ କୁ ଯିବା, ଆପଣଙ୍କ ସହିତ ସେୟାର କରିବା କେମିତିକା ପାଣି ମାଣି ଅଛି। ଚାଲନ୍ତୁ। ତଳେକି ଆମେ ପୁରା ବସିଛେ, ପୁରା ବଢିଆ ଜାଗା ହେଇଛି। ପ୍ଲେସ ବି ବହୁତ ବଢିଆ, ପୁରା ଗଛ ମୂଳରେ ପୁରା ବସିବ ପୁରା ଆରାମ ସେ। ମାନେ ଯଦି ଆପଣ ମାନଙ୍କର ଆଲକୋହଲ ମାଲକୋହଲ କନଜ୍ୟୁମ କରିବାର ଥିବ, ପୁରା ସେଇପଟେ ଏରିଆରେ ପୁରା ଆପଣଙ୍କ ପାଇଁ ପୁରା ପରଫେକ୍ଟ ହବ। ଏପଟ ସାଇଡ ପୁରା ଗାଧା ଗୁଧି ପାଇଁ ବଢିଆ ହେଇଛି। ପୁରା ଜାଗା ଅସମ ଭାଇ, ଥରେ ଆସିକି ଭିଜିଟ କରିକି ଯାଆନ୍ତୁ। ରାସ୍ତାରେ ଆସିଲା ବେଳକୁ ପୁରା ମାଉସୀଙ୍କ ପାଖରୁ ପୁରା ପାଗଡା କୁଳି ନେଇକି ଆସିଥିଲେ। ଆଉ ଏ ଭିଉ କୁ ପୁରା ଲୁଣ ଦେଇ ଖାଇଲାକୁ ଆହା, ପୁରା ଅସମ ଲାଗୁଛି। ପୁରା ଏବେ ସନସେଟ ଏରିଆ ହେଇଯାଇଛି ପୁରା ଏପଟ ସାଇଡ ଟା। ପୁରା ସେପଟ ସାଇଡ କୁ ବୁଲାବୁଲି ପାଇଁ ଆସୁଛନ୍ତି। ପୁରା ଏପଟ ସାଇଡ ଟା ପୁରା ସନସେଟ। ଏପଟ ସାଇଡ ଗାଡି ମାଡି ରଖିକି ଯାଉଛନ୍ତି। ମୁଁ ଏବେ ପୁରା ଗାଧିକି ପୁରା ଆସିନି ଏବେ। ଭିଉ ପୁରା ଦେଖନ୍ତୁ ଆପଣ, ମାଇଣ୍ଡ ବ୍ଲୋଇଂ ଭିଉ ହେଇଛି। ମିନି ବାଲଡିଆରୁ ସେଠି କିଛି ଭିଉ ଭିଉ କ୍ୟାପଚର କରିକି ଇଏ କରିସାରିକି ଆମେ ଆସିକି ପହଞ୍ଚିଗଲେ ଏପଟେ ଆମର ସମୀ ବୃକ୍ଷ ସାଇଡ କୁ ପହଞ୍ଚିଗଲେ। ଏଟା ପୁରା ରହିଗଲା ସମୀ ବୃକ୍ଷ ପାହାଡ ଟା ପୁରା ସେପଟ ସାଇଡ ରହିଗଲା। ଆମେ ଏପଟ ସାଇଡ ରେ ପୁରା ଚାଲିଛେ, ପୁରା ଖୁଣ୍ଟା ଲାଇନ ଏବେ ଆମେ ଚାଲିଛେ। ପୁରା ବଢିଆ ଭିଉ ଅଛି। ଦି ସାଇଡ ସେପଟ ସାଇଡ ହେଇଗଲା ତାଳ ଗଛ, ସେପଟ ସାଇଡ ର ବିଲ, ଆଉ ସେପଟ ସାଇଡ ର ସମୀ ବୃକ୍ଷ ଆଡକୁ ଆମେ ଏବେ ଯାଉଛେ। ବଢିଆ ପ୍ଲେସ ଅଛି। ଏବେ ଆମେ ସମୀ ବୃକ୍ଷ ଭିତରକୁ ପୁରା ଏବେ ଏଣ୍ଟ୍ରି ନବା। ପୁରା ଏଟା ମେନ ଗେଟ ରହିଗଲା। ଆମେ ସେଇପଟ ଦେଇକି ଆସିଲେ ପୁରା ମେନ ଗେଟ ବାଟ ଦେଇକି, ଆଉ ଏଇପଟେ ବାଟେ ଦେଇକି ତାର ଏଣ୍ଟ୍ରି ଅଛି ପୁରା ଉପରକୁ ଯିବା ପାଇଁ। ଭାଇ ଭାଇ ମନା କରୁଛନ୍ତି, ଏଠିକା ଲୋକାଲ ଭାଇ ମନା କରୁଛନ୍ତି କି ଏବେ ଯିବାଟା ଆମକୁ ବହୁତ ଡେଞ୍ଜରିୟସ କରିପାରେ। କାରଣ ଏଇ ଯେ ସନ୍ଧ୍ୟା ଟାଇମ ହେଲାନି, ହାତୀ ମାତି ଭାଲୁ ଏକା ଆସିକି ବୁଲାବୁଲି କରନ୍ତି। ତ ଆମକୁ ଏବେ ଯିବାଟା ବି ସେଭ ହବନି। ଆଉ ଯଦି ଭାଇ ଆମକୁ କହିଲେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଆସିକି ବୁଲାବୁଲି କରିକି ଯାଇପାରିବେ, ଉପରେ କିଛି ନଥାଏ। ଆଉ ସେପଟ ସାଇଡ ଟା ରହିଯାଇଛି ଗୋଟେ ମୂର୍ତ୍ତି ରହିଯାଇଛି। ଏଇ ବହୁତ ବଢିଆ ପ୍ଲେସ ଅଛି। ମୟୂରଭଞ୍ଜ ଭିତରେ ଏମିତି ବି ପ୍ଲେସ ଅଛି ବୋଲି ମୁଁ ଜାଣିନଥିଲି, ଆଜି ଫାଷ୍ଟ ଟାଇମ ପାଇଁ ଆସିଛି। ବହୁତ ବଢିଆ ଲାଗେ। ଜଙ୍ଗଲ ଏରିଆ ଏପଟ ସାଇଡ ର କପଲ ମାନଙ୍କର ବୁଲିବା ଜାଗା ସେଇପଟର। କପଲ ମାନେ ବୁଲାବୁଲି କରୁଛନ୍ତି, ଆମେ ଡିଷ୍ଟର୍ବ ବି କରିଦେଲୁ ତାଙ୍କୁ। ଏବେ ଯାଉଛୁ ଆମେ ଆମ ଘର, ଆମ ସିଟିକୁ ବାହାରିଛେ ଆମେ ବାଲେଶ୍ଵର ଯିବା ପାଇଁ। ତ ଆଉ ଦି ଦିନ ଦେଖାହବ, ପୁଣି ଆଉ ଗୋଟେ ନୂଆ ଏରିଆକୁ ଯିବା। ପୁଣି ଆଉ ଥରେ ନୂଆ ଏରିଆ ସହିତ ଦେଖାହବ ଆପଣ ମାନଙ୍କୁ। ଆଉ ସେଇଟା ହେଲା ତାଙ୍କର, ମୁଁ ଆସିକି ଏଇଠି ଦେଖିନି, ସେଇପଟ ରାସ୍ତାଟା ତାଙ୍କର ଉପରକୁ ଯିବା ପାଇଁ।
ସେପଟ ସାଇଡ୍ ଟା ସିଡି ମିଡି ଏକା ଅଛି, ସେଇ ବାଟ ଦେଇକି ସିଡି ଅଛି, ଲୋକ ଉପରକୁ ଯାଆନ୍ତି। ତ ମୁଁ ଏଇଠି ବ୍ଲଗ ଟାକୁ ଏଣ୍ଡ କରୁଛି। ଆଉ ଯଦି ଏମିତିକା ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କମେଣ୍ଟ ଗୋଟେ ନିହାତି କରିଦେଇଥିବ। ନେକ୍ସଟ ଏଇଠି ବୁଲିବା ପାଇଁ ପ୍ଲେସ୍ ଅଛି, ହିଡେନ୍ ପ୍ଲେସ୍, ଆଉ ମତେ କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ଓକେ, ବାଏ ବାଏ।